नमस्कार मुकेट सब इंस्पेक्टर अत्रे भंज सासमल आ बहुत जन बहुत पचार कि सर मॉक टेस्ट जो दबू जो प्राक्ट सेट करा केतले सुइटेबुल हम देखु डेफिनेटली आमको तब बुझार अच्छी कि सुइटेबुल टाइमिंग कौन को टाइम टाइमिंग दसेस दिन बेले कहूनी आप प्रिपेरेसन को फेज रे मॉक टेस्ट देवा स्टार्ट करेंगे आपंकर प्रिपेरेसन को फेज रे प्राक्टिस माने प्राक्टिस सेट माने प्राक्टिस करबा स्टार्ट करेंगे देखु से भेरी करे आप दुटा वे अच्छी मुझे कहबी को वे आप अप्रोच करेंगे दुटा वे ये आप पढ़ा सहित आप मॉक टेस्ट देते सेकेंड अप्रोच जोटा कि पूरा कोर्स सरलापर मॉक टेस्ट देते तो से हिसाब से मॉक टेस्ट भी डिफरेंट कैटेगरी अच्छे गोटे आसीगला सेक्शनल मॉक टेस्ट कहते जो आ गोटे आसे फुल मॉक टेस्ट सेक्शनल मॉक टेस्ट मैंने आपंकर चैप्टर वाइज मॉक टेस्ट थाए सपोज जमी आप कौन कह इकोनॉमिक्स जीडीपी जीएनपी यू जिन सरीगला कि और बैंकिंग सेक्टर सरीगला तो ताऊपर गोटे खाली मॉक टेस्ट आते हैं क्वेश्चन गुड़ा आसा सेटा को कौन कह सेक्शनल मॉक टेस्ट जमी सपोज आप मैथमेटिक्स परसेंटेज लॉस इन प्रॉफिट सरीगला एवरेज सरीगला तो ये तीन चैप्टर को लेकिन गोटे मॉक टेस्ट हो खाली से तीन चैप्टर ही क्वेश्चन आसो ना पॉलिटिकल पार्लियामेंट रू खाली क्वेश्चन आसो सेटा कौन प्रैक्टिस सेट मिल जाए एटा सेक्शनल क्वेश्चन गुड़ाक आपको प्रैक्टिस सेट प्रैक्टिस बुक मॉक टेस्ट रो बुक गुड़ाक मिलता है से माने सब्जेक्ट वाइज एंड टॉपिक वाइज से गुड़ाक क्वेश्चन थाए ओनली से टॉपिक रो ही क्वेश्चन आसो फाइन सेकंड है सब्जेक्ट वाइज फुल मॉक टेस्ट से आउट कैटेगरी माने एक सेक्शनल सेक्शनल मॉक टेस्ट दी कैटेगरी आ जाउ गोटे टॉपिक वाइज आउट सब्जेक्ट वाइज कौन आपंकर सपोज पॉलिटिक्स सरीगला और इकोनॉमिक्स सरीगला खाली पॉलिटिक्स क्वेश्चन गुड़ा प्रैक्टिस करेंगे इकोनॉमिक्स सरीगला खाली इकोनॉमिक्स प्रैक्टिस करेंगे क्वेश्चन गुड़ाक फाइन मैथ्स सरीगला मैथ्स अलग प्रैक्टिस बुक आस जाए तो सी गला सब्जेक्ट वाइज आ गोटे गला फुल मॉक टेस्ट फुल लेंथ मॉक टेस्ट जोटा कि आपंकर जमीक सीपीएससी एग्जाम देते से एग्जाम ओरिएंटेड मैं पूरा एग्जाम देला भाई सब गुड़ाक जितकी टाइम लगे से हिसाब से पेपर वन पेपर टू देते पेपर वन रे इंग्लिश एंड ओडिया लैंग्वेज पेपर पूरा रहा पेपर टू रे पूरा जनरल स्टडीज रिमती आसूसी जीके मैथमेटिक्स रिजनिंग सब गुड़ा सहित आज करंट अफेयर सहित सेटाइल फुल लेंथ मॉक टेस्ट जोटा कि एक्सक्लूसिवली फॉर सीपीएससी सेटा पर देते फाइन तो मुझे आपको देवार कौन अच्छे जदि आप कोर्स सारी कंप्लीटली कोर्स सारी जाइए मैंने पूरा कोर्स सरीगला आप फुल लेंथ मॉक टेस्ट दिखाँ डेली देवा दरकार नहीं डेली डेली मॉक टेस्ट जदि फुल लेंथ देते केते देते आपं गोटे ओवर कॉन्फिडेंस टाइप और मे बी हेक्टिक तो फुल लेंथ मॉक टेस्ट डेली देवा दरकार ना वीकली टू टू थ्री टाइम्स टू टाइम्स देले भी बेटर थ्री टाइम्स भी दरकार ना वीकली दुई थर फुल लेंथ मॉक टेस्ट देते थे देले भी इट्स इनफ जदि एग्जाम डेट डिक्लेयर न होला तो आप वीकली थे संडे दिन दे पारे आपको किमती देते फुल लेंथ मु फुल लेंथ रा कहूँ फुल लेंथ रा किमती देते संडे दिन जमी आप एग्जाम टाइम जमी होती सेम टाइम पूरा एग्जाम गोटे माहौल बनेबे माने निज माइंड सेट करेंगे पूरा साइलेंटली बसिबे पेपर जमी आप पेपर पेन धरिबे क्वेश्चन मॉक टेस्ट रो क्वेश्चन धरिबे जहाँ पाखे मॉक टेस्ट क्वेश्चन नहीं मुझे कह प्रीवियस ईयर क्वेश्चन पेपर को धरतु प्रीवियस ईयर क्वेश्चन पूरा टाइमिंग हिसाब से बसिबे किसी डिस्टर्ब हेनी समान टाइम भितर सारे ट्राए करेंगे सी गल आप फुल लेंथ मॉक टेस्ट वीकली थे देते जब जदि आप एग्जाम डेट डिक्लेयर हो देन वीकली ट्वाइस और थ्राइस आपंकर टाइम हाथ रही से हिसाब से देते सहित मुझे बाकी जिन कहि आप सब्जेक्ट वाइज या सेक्शन वाइज मॉक टेस्ट गुड़ा कमी देते सेटा समस्त दरकार जो मैंने प्रिपेरेसन जो भी स्टेज था सपोज प्रिपेरेसन मैंने इनिशियल स्टेज अच्छा देन भी आप सेक्शन मॉक टेस्ट लगातु और आपंकर प्रिपेरेसन अधारे अच्छा मॉडरेट प्रिपेरेसन चलती और प्रिपेरेसन एंड अच्छा सेक्शन मॉक टेस्ट लगातु आउ जो मैं कहली आपंकर प्रिपेरेसन पूरा सरी जाइए कंप्लीटली सिलेबस कवर हो जाइए जो मैं सजेस्ट करी आप फुल लेंथ मॉक टेस्ट देते सहित फुल लेंथ मॉक टेस्ट केवे कहली फुल लेंथ मॉक टेस्ट आपको वीकली थे देवार अच्छी या ट्वाइस देवार अच्छी बाकी दिन कौन करेंगे पढ़े कि बाकी दिन रिवाइज करेंगे एंड सेक्शनल मॉक टेस्ट गुड़ाक देते सब्जेक्ट वाइज मॉक टेस्ट गुड़ाक देते देखो सब्जेक्ट वाइज मॉक टेस्ट कौन कमी हुए सपोज आप मैथमेटिक्स गोटे गोटे सब्जेक्ट को धरदे मैथमेटिक्स सब गुड़ा सब्जेक्ट सरीगला या मैथमेटिक्स गोटे दुटा कि जितेटा सब्जेक्ट सरुच्च गोटे सब्जेक्ट सरला सरी टॉपिक मैथमेटिक्स गोटे टॉपिक सरीगला जमीती कि मैथमेटिक्स आपंकर एवरेज टॉपिक सरीगला तो एवरेज चैप्टर को जी तार जिते पारे प्राक्ट करेंगे तार लेवल्स थाए इनिशियल लेवल मीडियम लेवल डिफिकल्ट लेवल बुक गुड़ाक सेमती है लेवल वन लेवल टू बेसिक आडभांस एमती करेंगे पूरा सारीदे ताल नहीं कि हजारटा क्वेश्चन प्राक्ट करेंगे एवरेज रहा मिनिमम 30, 40, 50 और बोथ बेसिक एंड आडभांस मिसिक 100 टा क्वेश्चन गोटे गोटे टॉपिक रु आप जब प्राक्ट करदे गोटे कन्फिडेंट आसो से प्राय पाखापाखि सब भेर क्वेश्चन कवर होबार अच्छे सब भेर क्वेश्चन जब कवर हो जाए से एवरेज रमी गोटे आपको कन्फिडेंट आसो कि एवरेज रु एवरेज टॉपिक रु जहाँ भी क्वेश्चन आसदेवी
ଏମିତି କରି କରି ମ୍ୟାଥମେଟିକ୍ସ ସବୁଗୁଡ଼ାକ ଟପିକ୍କୁ କଭର କରିଯିବେ, ସବୁଗୁଡ଼ା ଟପିକ୍କୁ ଟଚ୍ କରିବେ, ସବୁଗୁଡ଼ା ଟପିକ୍ରୁ 100 କୋଶ୍ଚିନ୍ ଆପଣଙ୍କ ପ୍ରାକ୍ଟିସ୍ କରିବାର ଅଛି, ବୋଥ୍ ବେସିକ୍ ଆଣ୍ଡ ଆଡ଼ଭାନ୍ସ ଲେଭେଲ୍ର, ଡିଫିକଲ୍ଟି ଲେଭେଲ୍ ହାଇ ଓ ଡିଫିକଲ୍ଟି ଲେଭେଲ୍ ଲୋର ବୋଥ୍ ଟାଇପ୍ର କୋଶ୍ଚିନ୍ ଆମକୁ ପ୍ରାକ୍ଟିସ୍ କରିବାର ଅଛି ଆଣ୍ଡ ସବୁ ଟାଇପ୍ର କୋଶ୍ଚିନ୍ ସେ ଯେମିତି କଭର କରୁଥିବ। ଏଇଟା ହେଇଗଲା ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ, ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ ଗୋଟେ ଗୋଟେ ଟପିକ୍କୁ ସାରିକି ଗଲା ପରେ ସେମ୍ ଆମେ ଆସିଯାଇ ଜେନେରାଲ ଷ୍ଟଡିଜ୍କୁ। ଜେନେରାଲ ଷ୍ଟଡିଜ୍ ମାନେ ଜେନେରାଲ ନଲେଜ୍, ସେଥିରେ ଆପଣଙ୍କର ପଲିଟି ହେଇଯିବ, ଇକୋନୋମିକ୍ସ ହେଇଯିବ, ହିଷ୍ଟ୍ରି ହେଇଯିବ, ଜିଓଗ୍ରାଫି ହେଇଯିବ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ହେଇଯିବ, କରେଣ୍ଟ ଆଫେୟର୍ସ ହେଇଯିବ, ସବୁଗୁଡ଼ା ହେଇଯିବ। ତ ଆମେ ଏବେ ଦେଖିବା ଗୋଟେ ଗୋଟେ ସବଜେକ୍ଟ ନେଇକି ଗୋଟେ ଗୋଟେ କ'ଣ କେମିତି କରିବା। ସବଜେକ୍ଟ ୱାଇଜ୍ ଆପଣଙ୍କୁ ମାନେ ଯେଉଁ ଟପିକ୍ ସବଜେକ୍ଟ ୱାଇଜ୍ ଆପଣଙ୍କର ଗୋଟେ ଗୋଟେ ଟପିକ୍ ୱାଇଜ୍ କୋଶ୍ଚିନ୍ ମିଳିଲେ ଟିକେ ଡିଫିକଲ୍ଟ ହେଇଯିବ। ତ ଜେନେରାଲ ଷ୍ଟଡିଜ୍ ୟା ଜେନେରାଲ ନଲେଜ୍ ଆପଣ ଯେତେବେଳେ ମକ୍ ଟେଷ୍ଟ ୟା ପ୍ରାକ୍ଟିସ୍ ଦେବାକୁ ଟ୍ରାଏ କରିବେ ସେତେବେଳେ କ'ଣ କରିବେ, ସବଜେକ୍ଟ ୱାଇଜ୍ ଦିଅନ୍ତୁ। ସେକ୍ସନାଲ ଟପିକ୍ ୱାଇଜ୍ ମିଳିବ ଟିକେ କଷ୍ଟ ହେଇଯିବ, ଯଦି ବି ମିଳିବ ବହୁତ କମ୍ କୋଶ୍ଚିନ୍ ମିଳିବ, ତ ସେତେଟା ବେନିଫିସିଆଲ ହେବନି ସିପିଏସ୍ସି ରିଲେଟେଡ। ତ ସିପିଏସ୍ସି ରିଲେଟେଡ୍ ଆପଣ ଯେତେବେଳେ ଜେନେରାଲ ଷ୍ଟଡିଜ୍କୁ ଜେନେରାଲ ନଲେଜ୍ର ମକ୍ ଟେଷ୍ଟ ଦେବେ କ'ଣ କରିବେ, ପଲିଟି ପୁରା ସାରିଦେବେ ପୁରା। ମୁଁ ଷ୍ଟାର୍ଟିଂରୁ କହୁଛି, ମାନେ ମୁଁ କହୁନି ଖାଲି ପଲିଟି, ମାନେ ଯେଉଁ ବି ସବଜେକ୍ଟ, ସପୋଜ୍ ମୁଁ ପଲିଟିକୁ ପିକ୍ କଲି, ପଲିଟି ସବଜେକ୍ଟକୁ ପୁରା ସାରିଦେଲି, ମାନେ ମୋତେ କନଫିଡେଣ୍ଟ ଆସୁଛି କି ହଁ ପଲିଟି ସରିଗଲା, ତାପରେ ମକ୍ ଟେଷ୍ଟ ଦେବେ, ପ୍ରାକ୍ଟିସ୍ କରିବେ, ରିଲାଇଜ୍ କରିବେ, ଡେଫିନେଟ୍ଲି ଆପଣ କେତେ ଭଲସେ ପଢ଼ିଥାନ୍ତୁ କେତେଟା କୋଶ୍ଚିନ୍ ଆପଣଙ୍କୁ ଆସୁଥିବ କିନ୍ତୁ ଆନ୍ସର କରିପାରୁନଥିବେ, କେତେଟା ଆପଣଙ୍କର କୋଶ୍ଚିନ୍ ମନେ ପଡ଼ିବନି, ସେତେବେଳେ ଆପଣଙ୍କର ମକ୍ ଟେଷ୍ଟ ଆପଣଙ୍କର ବେନିଫିସିଆଲ ହେବ। ଏଥିରେ କ'ଣ କରେ, ଆମର ରିକଲିଂ ମେମୋରି କାମ କରେ, ରିକଲିଂ ମେମୋରି କାମ କଲେ ସେ ଆମକୁ ଲଙ୍ଗ୍ ଟର୍ମ ତକ୍ ମନେ ରଖିବା ପାଇଁ ହେଲ୍ପଫୁଲ୍ କରେ। ଆପଣ ଯେତେବେଳେ କୋଶ୍ଚିନ୍ ମକ୍ ଟେଷ୍ଟ ଦିଅନ୍ତି, ଆପଣ କ'ଣ କରନ୍ତି, କୋଶ୍ଚିନ୍ ପଢ଼ନ୍ତି, ଆପଣ ତାର ଆନ୍ସର୍ ରିକଲ୍ କରିବାକୁ ଟ୍ରାଏ କରନ୍ତି, ଯେତେବେଳେ ରିକଲ୍ କରେ ବ୍ରେନ୍ ଆମର, ରିକଲ୍ କଲେ ସେଗୁଡ଼ାକ ରିମେମ୍ବର ହେଇଯାଏ, ମନେ ରହିଯାଏ, ବହୁତ ଲଙ୍ଗ୍ ଟର୍ମ ତକ୍ ମନେ ରହେ, ସେଥିପାଇଁ ଆପଣ ମକ୍ ଟେଷ୍ଟ ଦେବାକୁ ପଡ଼େ। ତା ସହିତ ସପୋଜ୍ ପଲିଟି ଦୁଇଟା କି ତିନିଟା ମକ୍ ଟେଷ୍ଟ ଦେଇଦେଲେ, ତାର କ'ଣ କରିବେ, କୋଶ୍ଚିନ୍ ଗୁଡ଼ାକୁ ଯେଉଁଟା ହେଇପାରିଲାନି ତାକୁ ପ୍ରପର୍ଲି ବୁକ୍ ଦେଖିକି ତାକୁ ଆନ୍ସର ଠିକ୍ ଆନ୍ସର ବାହାର କରିବେ। ଏଗେନ୍ ଆପଣଙ୍କୁ ଯେଉଁଟା ଲାଗିଲା କି ସେ ଟପିକ୍ ୟା ଯେଉଁ ପାର୍ଟଟା ଆପଣଙ୍କୁ ଟିକେ ୱିକ୍ ଲାଗୁଛି, ଯେଉଁଟା ପାର୍ଟଟା ଆପଣଙ୍କୁ ଲାଗିଲା କି ତାର କୋଶ୍ଚିନ୍ର ଆନ୍ସର ମନେ ପଡ଼ୁନି, ତାକୁ ଏଗେନ୍ ପଢ଼ିବେ, ଫାଇନ୍, ରିଭାଇଜ୍ କରିବେ। ସେମ୍ ଜିନିଷ ଇକୋନୋମିକ୍ସରେ ବି କରିବେ, ସେମ୍ ଜିନିଷ ହିଷ୍ଟ୍ରି ବି କରିବେ, ସେମ୍ ଜିନିଷ ଆନ୍ସିଆଣ୍ଟ ଟେକ୍ନୋଲୋଜିରେ କରିବେ, ଯେତିକି ସବଜେକ୍ଟ ଅଛି ଆମ ଜେନେରାଲ ନଲେଜ୍ ଗୁଡ଼େ, ଜେନେରାଲ ନଲେଜ୍ର ସବୁଗୁଡ଼ା ସବଜେକ୍ଟରେ ସେମ୍ ଜିନିଷଟାକୁ ଆପ୍ଲାଏ କରିବେ। ପୁରା ସବଜେକ୍ଟ ସରିଗଲା, ପୁରା ସବଜେକ୍ଟ ସରିଲା ପରେ ତାର ଫୁଲ୍ ମକ୍ ଟେଷ୍ଟ ଦେବେ, ମାନେ ପୁରା ସେ ଖାଲି ସବଜେକ୍ଟ ଓରିଏଣ୍ଟେଡ୍ ଦେବେ, ଫାଇନ୍, ପୁରା ସବଜେକ୍ଟ ଓରିଏଣ୍ଟେଡ୍ ଦେବେ। ଯେତେବେଳେ ସବୁଗୁଡ଼ା ସବଜେକ୍ଟର ଆପଣଙ୍କ ମକ୍ ଟେଷ୍ଟ ମାନେ ଦେବା ଖତମ ହେଇଗଲା, ସବୁଗୁଡ଼ା ସବଜେକ୍ଟର ସିଲାବସ୍ କଭର ହେଲା ପରେ ସବୁଗୁଡ଼ା ସବଜେକ୍ଟର ମକ୍ ଟେଷ୍ଟ ଦେଇଦେଲେ, ଦେନ୍ ଆପଣ ଭାବିବେ କି ଆପଣଙ୍କ ସିଲାବସ୍ କଭର ହେଇଯାଇଛି, ଇନକ୍ଲୁଡିଂ ମ୍ୟାଥମେଟିକ୍ସ ରିଜନିଂ ଆଣ୍ଡ ଲାଙ୍ଗୁଏଜ୍ ପେପର, ଦେନ୍ ଆପଣ ଫୁଲ୍ ଲେନ୍ଥ ମକ୍ ଟେଷ୍ଟକୁ ଜମ୍ପ କରିବେ। ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆଟ୍ଲିଷ୍ଟ 8-10 ଦିଅନ୍ତୁ ଯଦି ଆପଣଙ୍କ ସିଓର ସର୍ଟ ସିଲେକ୍ସନ ଚାହୁଁଛନ୍ତି, ଆଣ୍ଡ ଯଦି 8-10 ମକ୍ ଟେଷ୍ଟ ଦେବା ପାଇଁ ହେଲେ ଆପଣଙ୍କୁ ବହୁତ ଆଗରୁ ସିଲାବସ୍ କଭର କରିବାକୁ ପଡ଼ିବ, ଆଣ୍ଡ ଡେଲି ମକ୍ ଟେଷ୍ଟ ମାନେ ରେଗୁଲାର ମକ୍ ଟେଷ୍ଟ ଦେଇକି ତାକୁ ତାର କୋଶ୍ଚିନ୍ ସଲ୍ଭ କରିକି ଏଗେନ୍ ରିଭାଇଜ୍ କରିବା ପାଇଁ ବହୁତ ଟାଇମ୍ ଦରକାର। ସେଥିପାଇଁ ମୁଁ ବହୁତ ଆଗରୁ କହିଛି ଆପଣ ସିଲାବସ୍ କଭର କରିଦିଅନ୍ତୁ, ଯେଉଁମାନଙ୍କର ଅଲରେଡି 80-90% ସିଲାବସ୍ କଭର ହେଇଗଲାଣି, ଆଇ ଏମ୍ ଭେରି ହାପି ଫର୍ ୟୁ ଆଣ୍ଡ ୟୁ ଆର୍ ଅନ୍ ଏ ଗୁଡ୍ ଟ୍ରାକ୍। ଯେଉଁମାନଙ୍କର 50% ସରିଛି ବହୁତ ଜଲ୍ଦି କଭର କରନ୍ତୁ, ଟାଇମ୍ ଅଛି ଆପଣଙ୍କ ପାଖରେ, ଜଲ୍ଦି ଜଲ୍ଦି 90% ୟା 100% କଭର କରିବାକୁ ଟ୍ରାଏ କରନ୍ତୁ, କୋର୍ସ ପୁରା ସାରିଦିଅନ୍ତୁ ଆଣ୍ଡ ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ ଦେଲେ ଆପଣଙ୍କର ଏକ୍ଜାମ୍ରେ ସିଲେକ୍ସନ୍ ହେବାର ଚାନ୍ସେସ୍ ବହୁତ ହାଇ ହେଇଯିବ, ସିଓର ସର୍ଟ ସିଲେକ୍ସନ୍ ପକ୍କା ହେବ, ଓକେ। ଆଣ୍ଡ ମକ୍ ଟେଷ୍ଟ ଏମିତି ଉଠେଇବେନି କି ପୁରା ଇଜି ଉଠେଇବେନି, ଟିକେ ଲେଭେଲ୍ ଥିଲା ବାଲା ମକ୍ ଟେଷ୍ଟ ଉଠେଇବେ, ଫାଇନ୍। ଆଣ୍ଡ ମକ୍ ଟେଷ୍ଟର ମିଡିୟମ୍ ବହୁତ ସାରା ଅଛି, ଦେଖୁଥିଲି ମୁଁ ଆଜି ଗ୍ରୁପ୍ରେ କିଏ ଜଣେ ଭାଇ ଆପଣଙ୍କ ଭିତରୁ ହିଁ, ଆମର ଟେଲିଗ୍ରାମ ଗ୍ରୁପ୍ କଥା କହୁଛି, ଟେଲିଗ୍ରାମ ଗ୍ରୁପ୍ରେ ସେ ବହୁତ ସାରା ପ୍ଲାଟଫର୍ମ ଦେଇଛନ୍ତି, ବହୁତ ବଢିଆ ବଢିଆ ପ୍ଲାଟଫର୍ମ ଗୁଡ଼ା ଦେଇଛନ୍ତି, ସେଗୁଡ଼ା ୟୁଟିଲାଇଜ୍ କରନ୍ତୁ, ସବୁଗୁଡ଼ା ଫ୍ରି ସୋର୍ସେସ୍। ଆଣ୍ଡ ନେକ୍ସଟ ଚପର ଷ୍ଟକ୍ ସିରିଜ୍ରେ ମୁଁ କେତେ ସାରା ପ୍ଲାଟଫର୍ମ ଆପଣଙ୍କୁ କହିଦେବି, ମୁଁ ତ କ'ଣ କହିବି, ମୁଁ ଆମର ସବ୍ ଇନ୍ସପେକ୍ଟର ଭାଇମାନଙ୍କୁ ପଚାରି ସେମାନେ ତାଙ୍କର ଅଲଗା ଅଲଗା ଡିଫରେଣ୍ଟ ପ୍ଲାଟଫର୍ମରୁ ଯେଉଁମାନେ ପ୍ରିପେୟାର କରିଛନ୍ତି ୟା ମକ୍ ଟେଷ୍ଟ ଦେଇଥିଲେ, ଭେରାଇଟିସ୍ ଅଫ୍ ଆପଣଙ୍କ ପ୍ଲାଟଫର୍ମ ମିଳିଯିବ, ବଟ୍ ଯେତିକି ଏବେ ଆଭେଲେବୁଲ୍ ଅଛି ଟେଲିଗ୍ରାମ ଗ୍ରୁପ୍ରେ ଆଜି ଆଉ କାଲି, ସେ ମୁଁ ତାଙ୍କ ନାଁ ମନେ ପଡ଼ୁନି, ମୁଁ ଟିକେ ଦେଖିଦିଏ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଦେବୀ ବୋଧେ, ହଁ ଦେବୀ ବୋଲି ଜଣେ ଆପଣଙ୍କ ଭାଇ ପ୍ରିପାରେସନ ଆସ୍ପିରାଣ୍ଟ, ସିରିୟସ୍ ଆସ୍ପିରାଣ୍ଟ, ସେ ବଢିଆ ବଢିଆ ପ୍ଲାଟଫର୍ମ ଗୁଡ଼ା ଦେଇଥିଲେ, ସେ ଲେଖିଛନ୍ତି, ମୁଁ ତାଙ୍କର ମେସେଜ୍ ପଢ଼ିଦେଉଛି, ଟେଲିଗ୍ରାମ ଗ୍ରୁପ୍ରେ ଅଛି, ବହୁତ ସାରା ପ୍ଲାଟଫର୍ମ ଅଛି ଲାଇକ୍ ଟେକ୍ସଟ ବୁକ୍, ଅଲିଭ୍ ବୋର୍ଡ, ପିନାକଲ, ଏତିକି ସେ କହିଛନ୍ତି, ବହୁତ ବଢିଆ ପ୍ଲାଟଫର୍ମ ଗୁଡ଼ା କହିଛନ୍ତି। ଦେଖନ୍ତୁ ମୋତେ ଯଦି ପଚାରିବେ ସାଙ୍ଗେ ସାଙ୍ଗେ ସବୁଗୁଡ଼ା ମନେ ପଡ଼ିବା ଇଜି ନାହିଁ, ଯେତେ ସୋର୍ସେସ୍ ମିଳୁଛି ସବୁ ଫ୍ରି ସୋର୍ସେସ୍ ମିଳୁଛି, ଆପଣ ସେଥିରୁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ବାଇଜୁସ୍ର ଅଛି, ବାଇଜୁସ୍ର ବି ପ୍ଲାଟଫର୍ମ ଅଛି, ଆପ୍ଲିକେସନ୍ ଅଛି, ସେଟା ବି ଆପଣ ୟୁଟିଲାଇଜ୍ କରିବେ, ବାଇଜୁସ୍ ଫର୍ କମ୍ପିଟେଟିଭ୍ ଏକ୍ଜାମ୍, ଷ୍ଟଡି ଆଇକ୍ରୁ ବି ଅଛି, ସବୁ ଫ୍ରି ସୋର୍ସେସ୍ ଗୁଡ଼ାକ ଅଛି, ସେଗୁଡ଼ା ୟୁଜ୍ କରନ୍ତୁ, ଫାଇନ୍। ଆଉ ରହିଲା ଲାଙ୍ଗୁଏଜ୍ ପେପର, ଲାଙ୍ଗୁଏଜ୍ ପେପର କେମିତି ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବେ, ଲାଙ୍ଗୁଏଜ୍ ପେପର ସେକ୍ସନାଲ ମକ୍ ଟେଷ୍ଟ କଲେ ଟିକିଏ ଆପଣଙ୍କୁ
ସେଥିରେ ହେଲ୍ପଫୁଲ୍ ହବନି, ମାନେ ମୁଁ ତ କହିବି ନ କରିବାଟା ବେଟର। କ'ଣ ପାଇଁ ଏକ୍ସାମ୍ପଲ୍ ଦେଉଛି, ସପୋଜ୍ ଇଂଲିଶର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ କଲେ ଛାଡ଼ନ୍ତୁ, ଆଉ ଗୋଟେ ଏକ୍ସାମ୍ପଲ୍ ନେବା, ସପୋଜ୍ ଇଂଲିଶର ନାଉନ୍ ସବଜେକ୍ଟ ସାରିଦେଲେ, ନାଉନ୍ ଟପିକ୍ଟା ସାରିଦେଲେ, ଏଣ୍ଡ ନାଉନ୍ ଟପିକ୍ରୁ ଆପଣ ମକ୍ ଟେଷ୍ଟ ଦେବା ଟ୍ରାଏ କରିବେ। ତ ନାଉନ୍ ଟପିକ୍ରୁ ଯେତେବେଳେ ଦେବେ କ'ଣ ହବ ନା, ସେଥିରେ କୋଶ୍ଚିନ୍ କେତେଟା ଆସିବ, ଫାଇଣ୍ଡ ଆଉଟ୍ ଦ ନାଉନ୍, ନହେଲେ ଭୁଲ୍ କେଉଁଥିରେ ଅଛି, ଫାଇଣ୍ଡ ଆଉଟ୍ ଦ ଏରର୍, କରେକ୍ଟ ଦ ଏରର୍। ଆପଣଙ୍କ ମାଇଣ୍ଡ ସିଧା ପଳେଇବ ନାଉନ୍କୁ, ସେଠିକି ଆପଣ ଫାଇଣ୍ଡ କରିଦେବେ ଏରର୍, ଆପଣଙ୍କ ପାଇଁ ଇଜି ହେଇଯିବ। ବଟ୍ ଏକ୍ଜାମ୍ ମାନେ ଆକ୍ଚୁଆଲ ଏକ୍ଜାମ୍ରେ ସେମିତି କେବେ ଆସିବନି, ସେ ସବୁଗୁଡ଼ାକ ଟପିକ୍କୁ ନେଇକି କୋଶ୍ଚିନ୍ ଆସିବ। ବୁଝୁଛନ୍ତି ମୁଁ କ'ଣ କହୁଛି, ମାନେ ଯଦି ନାଉନ୍ର ସବଜେକ୍ଟରୁ ଆପଣ ଜାଣିଦେଇଛନ୍ତି କି କୋଶ୍ଚିନ୍ ନାଉନ୍ରେ ହିଁ ଆସିବ, ତ ଆପଣ ଜାଣିଦେବେ ନା ନାଉନ୍ଟା କେଉଁଠି ଅଛି, ନାଉନ୍ଟାକୁ ଏରର୍ ଫାଇଣ୍ଡ ଆଉଟ୍ କରିବ, ସେ ଆନ୍ସର୍ ମିଳିଗଲା। ବଟ୍ ଆକ୍ଚୁଆଲ ଏକ୍ଜାମ୍ରେ ତ ସେମିତି ଆସିବ ନା, ସେ ଏରର୍ଟା ନାଉନ୍ରେ ବି ହେଇପାରିଥାଏ, ଆଡ଼ଜେକ୍ଟିଭ୍ରେ ବି ହେଇଥାଏ, ପ୍ରୋନାଉନ୍ରେ ବି ହେଇପାରିଥାଏ, ପ୍ରିପୋଜିସନ୍ରେ ବି ହେଇପାରିଥାଏ, ଆର୍ଟିକଲ୍ରେ ବି ହେଇପାରିଥାଏ, ଟେନ୍ସରେ ବି ହେଇପାରିଥାଏ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ କେଉଁଠି ବି ଏରର୍ ଥାଇପାରେ। ତ ଯଦି ଆପଣ ଯଦି ପ୍ରାକ୍ଟିସ୍ କରିବେ ଟପିକ୍ ୱାଇଜ୍ ଯଦି ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବେ ଲାଙ୍ଗୁଏଜ୍ ପେପର୍, ଦେନ୍ ସେଟା ବେନିଫିସିଆଲ୍ ହେବନି। ସେଥିପାଇଁ ମୁଁ କହୁଛି ଲାଙ୍ଗୁଏଜ୍ ପେପର୍ ସେ ଇଂଲିଶ ଅର୍ ଓଡ଼ିଆ ବୋଥ୍ ଆପ୍ଲିକେବୁଲ୍, ଇଂଲିଶରେ ବି ପୁରା ଲାଙ୍ଗୁଏଜ୍ଟାକୁ କୋର୍ସ ସିଲାବସ୍ କଭର୍ କରିବେ, ଓଡ଼ିଆର ବି ପୁରା ସିଲାବସ୍ କଭର୍ କରିବେ, ଦେନ୍ ଇଂଲିଶ ଆଣ୍ଡ ଓଡ଼ିଆର କୋଶ୍ଚିନ୍ ପେପର୍ ପ୍ରାକ୍ଟିସ୍ କରିବେ। କୋଶ୍ଚିନ୍ ପେପର୍ ଯେଉଁଠୁ ଆଣୁଛନ୍ତି ଆଣନ୍ତୁ, ପହିଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଗୁଡ଼ାକ ସଲ୍ଭ କରିଦିଅନ୍ତୁ, ଦେନ୍ ମକ୍ ଟେଷ୍ଟ ଆପଣ ଇଂଲିଶରେ ତ ସବୁ ଜାଗାରେ ଆଭେଲେବୁଲ୍ ରହିବ, ଯେତିକି ପ୍ଲାଟଫର୍ମ ଅଛି ଅନଲାଇନ୍ ପ୍ଲାଟଫର୍ମ ସବୁଥିରେ ଇଂଲିଶର ମିଳିଯିବ। ଓଡ଼ିଆ ପାଇଁ ଟିକେ ଆପଣ ସର୍ଚ୍ଚ କରନ୍ତୁ କେଉଁଠିକି ଓଡ଼ିଆ ପେପର୍ ମିଳୁଛି, ଯଦି ନାହିଁ ଓଡ଼ିଆର କୋଶ୍ଚିନ୍ ବୁକ୍ ବହୁତ ସାରା ମିଳିଯାଏ, କିଛି ନହେଲେ ଆପଣ ଭୁବନେଶ୍ୱର ସିଆର୍ପି ଏରିଆରେ ଆର୍ ବାକି ଯେତେ ଜାଗାରେ ଟିକେ ପଚାରିଦେବେ, ବହୁତ ସାରା କୋଶ୍ଚିନ୍ ପେପର୍ ଆସେ, ଖାଲି କୋଶ୍ଚିନ୍ ଥାଏ ସେଥିରେ, ସେଗୁଡ଼ା ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ। ଫାଇନ୍, ଆଇ ହୋପ୍ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଦେଇଦେଇଥିବି। ଯଦି ତା ଛଡ଼ା ଯଦି ଆପଣଙ୍କର କିଛି ଡାଉଟ୍ ଅଛି ମକ୍ ଟେଷ୍ଟ କେତେବେଳେ କରିବା କେମିତି କରିବା, ଦେନ୍ ଆପଣ କମେଣ୍ଟ ସେକ୍ସନ୍ରେ କୁହନ୍ତୁ, ମୁଁ ତା ଉପରେ ଏଗେନ୍ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବି। ଆଇ ହୋପ୍ ଭିଡିଓ ଟିକେ ଲମ୍ବା ହେଇଯାଏ, ଲମ୍ବା ଭିଡିଓରେ ଆଇ ହୋପ୍ ଆପଣଙ୍କର ମୁଁ ସବୁଗୁଡ଼ା ଡାଉଟ୍ କ୍ଲିୟର୍ କରିଥିବି ଆଣ୍ଡ ସବୁଗୁଡ଼ାକ ପଏଣ୍ଟକୁ ଟଚ୍ କରିଥିବି। ତଥାପି ଯଦି ଆପଣଙ୍କୁ ଲାଗୁଛି କିଛି ଗୁଡ଼ା ମୁଁ କହିନି, ଦେନ୍ ଆପଣ ଡେଫିନେଟ୍ଲି କମେଣ୍ଟ ସେକ୍ସନ୍ରେ କୁହନ୍ତୁ, ବାରମ୍ବାର ମୁଁ କହୁଛି ମୁଁ ତାକୁ କ୍ଲାରିଫାଏ କରିବି। ଆଣ୍ଡ ଆପଣଙ୍କର ଜର୍ନି ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ, ଭଲସେ ପଢ଼ାପଢ଼ି କରୁଥିବେ, ଆଣ୍ଡ ସିରିୟସ୍ନେସ୍ଟାକୁ ରଖନ୍ତୁ, ସିରିୟସ୍ନେସ୍ କାଏମ ରଖନ୍ତୁ, ସିରିୟସ୍ନେସ୍ଟାକୁ ଯେମିତି ନ ଯାଉ, ଢିଲା ମାରନ୍ତୁନି, ଏକ୍ଜାମ୍ କେବେ ହେଉଛି ଆପଣଙ୍କୁ ମାନେ କନଫିଡେଣ୍ଟ ରହିବାର ଅଛି କି ମୋତେ ପୁରା କମ୍ପ୍ଲିଟଲି ଆସୁଛି, ଆଜି ଏକ୍ଜାମ୍ ଯଦି ହେବ ଆଜି ମୁଁ କରିଦେବି, ଆଜି ମୁଁ ସିଲେକ୍ସନ୍ ପକ୍କା ହେବ, ଏଇ ଟାଇପ୍ର କନଫିଡେଣ୍ଟ ରଖନ୍ତୁ। କେମିତି ରହିବ ଡେଲି ଯଦି ଆପଣ ମକ୍ ଟେଷ୍ଟ ଡେଲି କହିବାର, ଇନ୍ ଦ ସେନ୍ସ ରେଗୁଲାରଲି ଯଦି ଆପଣ ଫ୍ରିକ୍ୱେଣ୍ଟଲି 2 ଦିନକୁ ଥରେ ସବଜେକ୍ଟ ୱାଇଜ୍ ଫୁଲ୍ ଲେନ୍ଥ ମକ୍ ଟେଷ୍ଟଟା ୱିକ୍ଲି ଥରେ ଏଇ ଟାଇପ୍ର ଯଦି ଦେଉଛନ୍ତି, ଆପଣଙ୍କ କନଫିଡେଣ୍ଟଟା ବଜାୟ ରହିବ, ତା ସହିତ ଆପଣ ଫୁଲ୍ କନଫିଡେଣ୍ଟ ରହିବେ କି ଆପଣ ଏକ୍ଜାମ୍ରେ ଯେମିତି ବି ସେ ସର୍ଟ ସିଲେକ୍ସନ୍ ହେବ। ଏନିୱେ ଅଲ୍ ଦି ଭେରି ବେଷ୍ଟ ଆପଣମାନଙ୍କ ସିଲେକ୍ସନ୍ ପାଇଁ, ଅଲ୍ ଦି ଭେରି ବେଷ୍ଟ ଆପଣମାନଙ୍କର ଏଇ ଜର୍ନି ପାଇଁ, ଆପଣଙ୍କ ପ୍ରିପାରେସନ୍ ପାଇଁ ମୁଁ ଏଠି ରହୁଛି। ଧନ୍ୟବାଦ। ଜୟ ହିନ୍ଦ୍, ଜୟ ଭାରତ।